ଦେଖୁନ୍, ବରଗଡ଼ ଜିଲ୍ଲାପାଳ ଅଫିସ୍କେ ବହୁତ ଦୂରଦୂରାନ୍ତରୁ ଲୋକ ଆଏସନ୍, ଆଉ ମୁଖ୍ୟତଃ ବହୁତ ମହିଳା ଆଏସନ୍, ବହୁତ ବୃଦ୍ଧ ଲୋକ ଆଏସନ୍, ବିକଳାଙ୍ଗମାନେ ଆଏସନ୍, ଆଉ ଯେନ୍ ଦିନ ଅଭିଯୋଗ ପ୍ରକୋଷ୍ଠ ଥିସି ସେଦିନ ତ ବହୁତ ସଂଖ୍ୟାରେ ଲୋକ ଆଏସନ୍। କିନ୍ତୁ ଏ ଜାଗାରେ ଦୁର୍ଭାଗ୍ୟର କଥା ହେଇଛି, ଜିଲ୍ଲା ପ୍ରଶାସନ ବିଲକୁଲ ତାଙ୍କର ଶୌଚାଳୟ ଲାଗି କେନ୍ସି ପ୍ରକାରର ବ୍ୟବସ୍ଥା ଇନୁ ନାଇଁ କର୍ବାର୍, ଯେନ୍ଟା ଅଛେ ସେଟା ପଡ଼ିକିରି ରହିଛେ, ସେତାର କେନ୍ସି ପ୍ରକାର ୟୁଟିଲାଇଜ୍ ନାଇଁ ହେବାର୍, ଆଉ ଲୋକ ବହୁତ ହଇରାଣ ହଉଛନ୍, ମହିଳାମାନେ ବହୁତ ଭାବରେ ହଇରାଣ ହଉଛନ୍। କେନ୍ କାହାକେ କେନ୍ସି ସମୟରେ ଯଦି ଇଏ ଦରକାର ପଡ଼ୁଛି, ଯିବାର୍ ଲାଗି ପଡ଼ୁଛି, ସେ ସୁବିଧା ନାଇଁନ, ଶୌଚାଳୟର ବ୍ୟବସ୍ଥା ନାଇଁ ଥିବାର୍ ଲାଗି ବହୁତ ହଇରାଣ ହେବାର୍କେ ପଡ଼ୁଛି, ଆଉ ବିଲକୁଲ ଇତର ବେଳକୁ ଧ୍ୟାନ ନଦେବାର। ସେଥିଲାଗି ଆମେ ଟିକେ ଘୋର ମାନେ ଚାହୁଁଛୁ ଯେ ତାର ତୁରନ୍ତ ତାର ଉପରେ ବ୍ୟବସ୍ଥା କରାଯାଉ, ଆଉ ଯେନ୍ ଶୌଚାଳୟ ଅଛେ ତାକେ ଠିକ୍ ହିସାବରେ ତାର ଫଙ୍କସନ୍ କରାଯାଉ ବୋଲି ଆମେ ଡିମାଣ୍ଡ କରୁଛୁ। ଆଉ ମୁଖ୍ୟତଃ ଆଉ ଗୋଟେ ସମସ୍ୟା ବି ରହୁଛି ଯେ ପିଇବାର ପାଣିର ବି କେତେ ଭଳିଆ କେନ୍ସି ବ୍ୟବସ୍ଥା ନାଇଁନ, ଏଠାନେ ଗୋଟେ ଆରଓ ୱାଟର୍ର ଗୋଟେ ବ୍ୟବସ୍ଥା କରିବାର କଥା, ଥଣ୍ଡା ପାଣିର ବ୍ୟବସ୍ଥା କରିବାର କଥା। ଲୋକମାନେ ଆସିଲେ ଯେନ୍ ବହୁତ ସମୟ ଦେଖୁଛୁ ସେନ୍ସଲେସ୍ ହେଇ ପଡ଼ୁଛନ୍, ଲୋକମାନେ ଖରାଦିନରେ ତ ବହୁତ ଲୋକଙ୍କର ମାନେ ଲୋକ ଥକା ଥକି ପଡ଼୍ସନ୍, ପଶି ପଡ଼୍ସନ୍, ବିହୋସ ହେଇଯାଏସନ୍। ତ ସେ ସମୟରେ ପିଇବାର ପାଣିର ବି ବ୍ୟବସ୍ଥା ରହିବାର କଥା, ବସ୍ବାର ବ୍ୟବସ୍ଥା ରହିବାର କଥା, ଶୌଚାଳୟର ବ୍ୟବସ୍ଥା ରହିବାର କଥା, ଆଉ ଏଇଟା ସବୁ ଗୋଟେ ବ୍ୟବସ୍ଥିତ ନହେଲେ ଗୋଟେ ମାନେ ଗୋଟେ ଗୋଟେ ଉତ୍ତମ ରାଷ୍ଟ୍ରର କିଛି ଲକ୍ଷଣ ନୁହଁ। ଏଇଟା ଖାଲି ପଇସା, ଖାଲି କୋଟି କୋଟି ଟଙ୍କା ଆସୁଛେ, ଖାଲି ବାଟ ମାରଣା ହେଉଛେ, ଆଉ ଲୋକ ଖାଲି ହଇରାଣ ହେଉଛନ୍, ଲୋକଙ୍କ ନାଁରେ ପଇସା ଆସୁଛେ, କିନ୍ତୁ ତାଙ୍କର ଲାଗି କେନ୍ସି ସୁବିଧା ନାଇଁ ହେବାର୍। ସେଥିଲାଗି ତୁରନ୍ତ କରବାର କଥା।